ଆଜି ଆଲୋଚନା କଲି କଣ ନା ତ୍ୟାଗ। ତ୍ୟାଗ ବୋଲେ ଖାଲି ଯେ କାହାକୁ ଦାନ କରିଦବା ଏଇଟା ତ୍ୟାଗ ନୁହେଁ। ତ୍ୟାଗ ସବୁ କ୍ଷେତ୍ରରେ, ମାନସିକ କ୍ଷେତ୍ରରେ, ଭୌତିକ କ୍ଷେତ୍ରରେ ଆଉ ଶାରୀରିକ କ୍ଷେତ୍ରରେ। ଠାକୁର କହିଲେ ଅଇଁଠା ବାସନ ଧୋଇବା, ଝାଡୁ ମାରିବା, ନର୍ଦ୍ଦମା ସଫା କରିବା, ଏହାକୁ ପ୍ରତ୍ୟକ୍ଷ ଗୁରୁଙ୍କ ସେବା ବୋଲି ବିବେଚନା କରିବୁ ରେ ଧନ, ସେଟା ତ୍ୟାଗ। କଣ ତ୍ୟାଗ? ପ୍ରତିଷ୍ଠାର ତ୍ୟାଗ। ମୁଁ ବଡ ଲୋକ ବୋଲି ମୋର ବିଚାର ନାହିଁ, ସତ୍ସଙ୍ଗ ହଲକୁ ଝାଡୁ ମାରିଦେଲି, ବଡ ପଣିଆକୁ ସେଠି ତ୍ୟାଗ କରାଗଲା। ମୁଁ ତ କହିଲେ ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଯେତେବେଳେ ରାଉରକେଲାରେ ପ୍ରଥମ କରି 8 ନମ୍ବର ସେକ୍ଟରର କମ୍ୟୁନିଟି ସେଣ୍ଟରରେ ପ୍ରଥମ କରି ସତ୍ସଙ୍ଗ, ପ୍ରଶାନ୍ତ ଆଚାର୍ଯ୍ୟ ଭାଇ ମତେ ଧରିକିରି ଯାଇଛନ୍ତି। କୋଉ ଦିନ ସେଟା ତାଲା ପଡିଥିଲା କେ ଜାଣି, ସବୁ ପାରା ଝାଡା ଫେରିକିରି କମ୍ୟୁନିଟି ସେଣ୍ଟର ଗୋଟାକ ଯାକ ଖାଲି ପାରାମଳ। ରାଉରକେଲାରେ ଯୋଉମାନେ ବି ଖବର ପାଇଲେ ସେଠିକି ଆସିଲେ, ପାରାମଳକୁ କିଏ ଧୋଇବ? ପ୍ରଶାନ୍ତ ଭାଇ ମୋ ଆଡେ ବଲ ବଲ କରି ଅନେଇଛି। ମୁଁ କହିଲି କଣ କରିବା, ଏତେ ପାରାମଳ, ଏଟା ସିନା ଆମେ ବୁକିଂ କଲୁ। ମୁଁ କହିଲି ଚାଲ ସଫା କରିବା। କହିଲା କିଏ କରିବ? କହିଲେ ମୁଇଁ କରିବି। କହିଲେ ତମେ ପ୍ରବଚନ ଦବ ଯେ? ମୁଁ କହିଲି ପ୍ରବଚକ ଆଉ କଣ ସେବକ ନୁହେଁ କି? ତାପରେ ନିଜେ ପାଣି ଢାଳିକି ଯେତେବେଳେ ପାରାମଳକୁ ନଡିଆ ଖଡିକାରେ ଛଡେଇବାକୁ ଚେଷ୍ଟା କଲୁ, ଅନ୍ୟମାନେ ଆସି କହିଲେ ଭାଇ ଥାଉ ଥାଉ, ତମେ କରନା, ଆମେ କରିଦଉଛୁ। ମୁଁ ଯଦି ପ୍ରଥମେ ଖଡିକା ଧରି ନଥାନ୍ତି, ସେମାନେ କେହି ବି ସଫା କରିବାକୁ ବାହାରି ନଥାନ୍ତେ। ତେଣୁ ନିଜର ପ୍ରତିଷ୍ଠା, ନିଜର ମାନ ମର୍ଯ୍ୟାଦା, ନିଜର ସ୍ଥାନ